ପିଲାଙ୍କୁ କଫ୍ ସିରପ ଦେଉଥିଲେ ସାବଧାନ। ଭାରତ ନିର୍ମିତ 2 କଫ୍ ସିରପ ଛୋଟ ପିଲାଙ୍କୁ ନ ଦେବାକୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ସତର୍କ କରିଛି। କଫ୍ ସିରପରେ ଉପଯୁକ୍ତ ପରିମାଣର ଡାଇଇଥାଇଲିନ୍ ଗ୍ଲାଇକୋଲ୍ ନଥିବା ଯୋଗୁଁ ଭାରତ ନିର୍ମିତ 2 କଫ୍ ସିରପ ଛୋଟ ପିଲାଙ୍କୁ ନ ଦେବାକୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ସତର୍କ କରିଛି। ଆଉ ଉଜବେକିସ୍ତାନରେ କଫ୍ ସିରପ ପିଇ 19 ଜଣ ପିଲାଙ୍କର ଏନେଇ ମୃତ୍ୟୁ ଘଟିଛି। ତେବେ ଏହି ମୃତ୍ୟୁ ଘଟଣାରେ ନୋଇଡାର ଫାର୍ମା କମ୍ପାନୀ ମାରିଅନ୍ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଏମ୍ବ୍ରୋନୋଲ୍ ଏବଂ ଡୋକ୍ ଏ କଫ୍ ସିରପକୁ WHO ଦାୟୀ କରିଛି। ଭାରତ ନିର୍ମିତ କଫ୍ ସିରପ ପିଇବା ଯୋଗୁଁ 19 ଜଣ ଶିଶୁଙ୍କର ମୃତ୍ୟୁ ଘଟିଥିବା ଉଜବେକିସ୍ତାନ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଗତ ଡିସେମ୍ବରରେ କୁହାଯାଇଥିଲା। ତେବେ ଘଟଣା ସମ୍ପର୍କରେ WHO ଯାଞ୍ଚ ଆରମ୍ଭ କରିଥିଲା। ତେବେ ଲାବୋରେଟୋରୀ ଟେଷ୍ଟ ପରେ ଉକ୍ତ କଫ୍ ସିରପରେ ବିଭିନ୍ନ ଉପାଦାନର ମାତ୍ରା ଠିକ୍ ପରିମାଣରେ ନଥିବା WHO ଜାଣିବାକୁ ପାଇଛି। ଏନେଇ WHO ନିଜ ୱେବସାଇଟ୍ରେ ଉଲ୍ଲେଖ କରିଛି। ଉଜବେକିସ୍ତାନ ଛଡ଼ା ଅନ୍ୟ ଦେଶର ଲୋକେ ମଧ୍ୟ ମାରିଅନ୍ ବାୟୋଟେକ୍ର ଉକ୍ତ କଫ୍ ସିରପ ଶିଶୁଙ୍କ କ୍ଷେତ୍ରରେ ପ୍ରୟୋଗ କରୁଛନ୍ତି। ଆଉ ଏହାକୁ ବ୍ୟବହାର ନ କରିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପରାମର୍ଶ ଦେଇଛି। ଅନ୍ୟପଟେ ଏହି କଫ୍ ସିରପ ସେବନ ଦ୍ୱାରା ଛୋଟ ପିଲାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯିବାର ଆଶଙ୍କା ଥିବା ଜାତିସଂଘ ସ୍ୱାସ୍ଥ୍ୟ ଏଜେନ୍ସି କହିଛି। ଏନେଇ ଉତ୍ତରପ୍ରଦେଶ ଖାଦ୍ୟ ସୁରକ୍ଷା ଏବଂ ଔଷଧ ପ୍ରବନ୍ଧନ ମାରିଅନ୍ ବାୟୋଟେକ୍ର ପ୍ରଡକ୍ସନ ଲାଇସେନ୍ସକୁ ମଧ୍ୟ ବାତିଲ କରାଯାଇଛି। କମ୍ପାନୀ ଯାଞ୍ଚ ଅଧିକାରୀଙ୍କୁ ଉପଯୁକ୍ତ ତଥ୍ୟ ନ ଦେବା ସହ କାରଣ ଦର୍ଶାଅ ନୋଟିସର ଉତ୍ତର ନ ଦେବାରୁ ପ୍ରବନ୍ଧନ ପକ୍ଷରୁ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କୁହାଯାଇଛି। ରିପୋର୍ଟ TVPCR।